ଆତ୍ମହତ୍ୟାରେ ଓଡ଼ିଶାର ରେକର୍ଡ। ଛାତ୍ରଛାତ୍ରୀ ଆତ୍ମହତ୍ୟା ଘଟଣାରେ ଓଡ଼ିଶା 2 ନମ୍ବର। 2022 ଜୁନ୍ 1ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ITM ଛାତ୍ରଙ୍କ ଆତ୍ମହତ୍ୟା। ଏସ୍ ଅମିତ କୁମାର ପ୍ରେମ ବ୍ୟାପାରକୁ ନେଇ ଛାତ୍ରାବାସରେ ବିଷ ପିଇଥିଲେ। 2022 ମେ 10ରେ ଅନୁଗୁଳର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଯୁକ୍ତ 2 ଛାତ୍ରଙ୍କ ଆତ୍ମହତ୍ୟା। ଅବିନାଶ ପ୍ରଧାନ କଲେଜ କ୍ୟାମ୍ପସରେ ପାଠପଢ଼ାକୁ ନେଇ ଫ୍ୟାନରେ ଝୁଲି ପଡ଼ିଥିଲେ। 2022 ଏପ୍ରିଲ 30ରେ କଟକ ବ୍ରାହ୍ମଣଝରି ଲୋ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଙ୍କ ଆତ୍ମହତ୍ୟା। ରୁଦ୍ରପ୍ରକାଶ ଭୋଇ ଓ ଖଲରଦାର ସୋନାଲି ବାରିକ ବେକରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା କରିଥିଲେ। 2022 ଏପ୍ରିଲ 22ରେ ଭୀମ ଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲର ଛାତ୍ରଙ୍କ ଆତ୍ମହତ୍ୟା। ପଞ୍ଚମ ବର୍ଷ MBBS ଛାତ୍ର ନିଶାନ୍ତ ରାଗିଂ ଯୋଗୁଁ ହଷ୍ଟେଲ କୋଠାରୁ ଡେଇଁ ପଡ଼ିଥିଲେ। ବିଜେବି କଲେଜର ରାଗିଂ ଯୋଗୁଁ ଛାତ୍ରୀ ଆତ୍ମହତ୍ୟା ଘଟଣା ପୂର୍ବରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆତ୍ମହତ୍ୟାକୁ ନେଇ ଓଡ଼ିଶା ପୋଲିସର ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। 2020 ମସିହାରେ ସାରା ଦେଶରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଓଡ଼ିଶା 2 ନମ୍ବରରେ ରହିଛି। ଶୀର୍ଷରେ ରହିଛି ମହାରାଷ୍ଟ୍ର। 2020 ମସିହାରେ ଓଡ଼ିଶାରେ 1469 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେହିପରି ମହାରାଷ୍ଟ୍ରରେ 1648 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତୃତୀୟ ସ୍ଥାନରେ ଥିବା ମଧ୍ୟପ୍ରଦେଶରେ 1158 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। 2019 379, 2018 501, 2017 361, 2016 390 ଜଣ ଛାତ୍ରଛାତ୍ରୀ ଓଡ଼ିଶାରେ ଆତ୍ମହତ୍ୟା କରିଛନ୍ତି। 2016 2020 ଭିତରେ ମୋଟ 3100 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ ଛାତ୍ରଙ୍କ ସଂଖ୍ୟା 1848 ଏବଂ ଛାତ୍ରୀଙ୍କ ସଂଖ୍ୟା 1252 ଥିବା ଓଡ଼ିଶା ପୋଲିସ ରିପୋର୍ଟରୁ ସୂଚନା ମିଳିଛି। ତେବେ ଏହି ସଂଖ୍ୟାକୁ ନେଇ ସରକାର ତତ୍ପରତା ନ ଦେଖାଇ ବସିବା କେତେ ଠିକ୍? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।